ବର୍ତ୍ତମାନ ଆମର ମଞ୍ଚ ମଞ୍ଜୁରୀର ମ୍ୟୁଜିକ୍ର ଆଖଡ଼ାଶାଳରେ ବର୍ତ୍ତମାନ ସମସ୍ତେ ଆପଣମାନେ ଦେଖୁଥିବେ। ବର୍ତ୍ତମାନ ଇଏ ଅଛନ୍ତି ଆମର ତବଲା ପ୍ଲେୟାର ମଣ୍ଟୁ ଭାଇ, ଟିକେ ହାତ ଓଲେଇ ଦିଅନ୍ତୁ। ମଣ୍ଟୁ ଭାଇ ଆପଣମାନେ ଦୀର୍ଘ ଦିନ ଅନେକ କାଟିରେ ଦେଖିଛନ୍ତି, ବର୍ତ୍ତମାନ ସେ ମଞ୍ଚ ମଞ୍ଜୁରୀରେ ଅଛନ୍ତି। ବର୍ତ୍ତମାନ ତାଙ୍କ ପାଖକୁ ଅଛନ୍ତି ମାଷ୍ଟର ବଳିଆ ରିଦିମ୍ ପ୍ଲେୟାର, ପୁରା ହାତ ସିଏ ବୟା ଆଗରୁ ହଲେଇଛନ୍ତି, ଯାହା ହଉ ଠିକ୍ ଅଛି। ତାଙ୍କ ପାଖକୁ ଅଛନ୍ତି ଆମର ଜାନକୀ ମିସ୍ କାଜଲ, ମାନେ କାଜଲ ନାମରେ ପରିଚିତ, ଆଉ ବାସ୍ ଠିକ୍ ଅଛି। ଆଉ ତାଙ୍କ ପାଖକୁ ଅଛନ୍ତି ଆମର କିବୋର୍ଡ ପ୍ଲେୟାର ସିଟୁ ଭାଇ, ଆଉ ବି ହାତ ହଲେଇଛନ୍ତି। ତାଙ୍କ ପାଖରେ ଅଛନ୍ତି ଜଣେ ସୁନାମ ଧନ୍ୟ ମ୍ୟୁଜିକ୍ ଡାଇରେକ୍ଟର ଏବଂ କିବୋର୍ଡ ପ୍ଲେୟାର ଲିଟିଲ ମାନସ ଭାଇ, ଆଉ ସେ ବର୍ତ୍ତମାନ ବଜେଇବାରେ ବ୍ୟସ୍ତ ଅଛନ୍ତି, ଟିକେ ହାତ ହଲେଇ ଦିଅନ୍ତୁ। ତାଙ୍କ ପାଖରେ ଅଛନ୍ତି, ସେ ଏମିତି ଯାଉଥିଲେ ଆମେ ତାଙ୍କୁ ଡାକିକିରି ଗୋଟେ ଦୁଇଟା ଗୀତ ବୋଲେଇ ଦେଇଛୁ, ଆଉ ମିଷ୍ଟର ପପୁ ଭାଇ ସିଙ୍ଗର ପପୁ କୁମାର, ବାସ୍ ରାମ ବନବାସ କାହାଣୀ ସେସବୁ ହିଟ୍ କରି ଛାଡ଼ି ଦେଇଥିବା ସେଇ ସିଙ୍ଗର ପପୁ କୁମାର, ଯାହା ହଉ ଧନ୍ୟବାଦ। ଆଉ ତାଙ୍କ ପାଖରେ ଅଛନ୍ତି, ତାଙ୍କ ପଛକୁ ଅଛନ୍ତି ସିଙ୍ଗର ବିଜୟ କୁମାର, ଯାହା ହଉ ବହୁତ ମାନେ ଅନେକ ବର୍ଷ ପରେ ଟିକେ ହସ ଦେଖିବାକୁ ମିଳିଛି, ଆଉ ଯାହା ହଉ ବର୍ତ୍ତମାନ ତାଙ୍କ ପାଖକୁ ଅଛନ୍ତି ଆମର ମିଷ୍ଟର ବାବୁଲି କୁମାର, ଯାହା ହଉ ଓଡ଼ିଆ ଯାତ୍ରାର ଏକ ସୁନାମଧନ୍ୟ କଣ୍ଠଶିଳ୍ପୀ। ଆଉ ତାଙ୍କ ପାଖକୁ ଅଛନ୍ତି ଆମର ଲୁଟ୍ ପ୍ଲେୟାର ଅଶୋକ ଭାଇ, ଆଉ ସମସ୍ତେ ତାଙ୍କୁ ତ ଚିହ୍ନିଥିବେ, ଯାହା ହଉ ଏମାନଙ୍କୁ ଧରି ଆମର ମଞ୍ଚ ମଞ୍ଜରୀର ସଙ୍ଗୀତର ଆଖଡ଼ା ସବୁ ଆଗେଇ ଚାଲିଛି। ଆଉ ଦୁଇ ଜଣ ପ୍ଲେୟାର ଆମର ଅନୁପସ୍ଥିତ ଅଛନ୍ତି, ଆମର ଭାଗୁ ଭାଇ ଅଛନ୍ତି, ଭଲା ପ୍ଲେୟାର ଆଉ ଜଣେ ଅଛନ୍ତି, ଆଉ ଲଭ୍ ସିନ୍ ଗୀତ ଗୁଡ଼ା ଦେଖନ୍ତୁ।